ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜି ମୋତେ ଆମ ବାଳୁଙ୍ଗା ଗୋଷ୍ଠୀର ଅନ୍ୟ ଜଣେ ମେମ୍ବରଙ୍କର କଲ୍ ଆସିଥିଲା ଆଉ ସେ ମେମ୍ବର ଜଣକ ହେଉଛନ୍ତି ମିଷ୍ଟର ରାଜୁ। ଆଜି ଆମେ ତାଙ୍କ ଫରମାଇଶରେ ଲଙ୍ଗଳେଶ୍ୱର ଯିବା ପାଇଁ ବାହାରି ପଡ଼ିଥିଲୁ ଆଉ ରାସ୍ତାରେ ଏଡିଟର ବାବୁଙ୍କୁ ତାଙ୍କ ଘରୁ କିଡ଼ନାପ୍ କରି ଆମ ସହ ସାମିଲ କରେଇ ଆମେ ଲଙ୍ଗଳେଶ୍ୱର ପାଇଁ ଚାଲିଲୁ। ଆଉ ଆମ ଗାଁଠୁ ଲଙ୍ଗଳେଶ୍ୱର ଯାଉଥିବା ମାରାତ୍ମକ ହାଇୱେରେ ଗାଡ଼ିଟିକୁ ଶହେ ଶହରେ ଉଡ଼େଇ ଲଙ୍ଗଳେଶ୍ୱରରେ ପହଞ୍ଚିଗଲୁ। ଆମେ ଆସିଥିଲୁ ମିଷ୍ଟର ରାଜୁଙ୍କ ପାଇଁ ବେଗ୍ କିଣିବାକୁ ଆଉ ମିଷ୍ଟର ରାଜୁଙ୍କ ପାଇଁ ଗୋଟେ ଭଲ ବେଗ୍ ସନ୍ଧାନରେ ଆମେ ଦୁଇଟା ଦୋକାନ ଘୁରି ଦେଖିଲୁ ଆଉ ଫାଇନାଲି ଗୋଟେ ବେଗ୍ଟି ସିଲେକ୍ଟ କଲୁ। ମିଷ୍ଟର ରାଜୁ ବେଗ୍ କିଣିବା ଖୁସିରେ ଆମେ ତାଙ୍କଠୁ ଛୋଟ ପାର୍ଟିଟିଏ ନେଇଥିଲୁ ଆଉ ଛୋଟ ପାର୍ଟିଟି ହେଲା ଚିକେନ ପକୋଡ଼ା ପାର୍ଟି। ଚିକେନ ପକୋଡ଼ା ରାଗ ହୋଇଥିବାରୁ ମିଷ୍ଟର ରାଜୁ ଥଣ୍ଡାର ବ୍ୟବସ୍ଥା ମଧ୍ୟ କରିଥିଲେ। ତାପରେ ଆମେ ମାରାତ୍ମକ ହାଇୱେରେ ନ ଯାଇ ଅନ୍ୟ ଗୋଟେ ରାସ୍ତା ଦେଇ ପଳେଇ ଆସିଲୁ ଆଉ ସେଇ ରାସ୍ତାରେ କିଛି ବାଟ ଆସିଲା ପରେ ସାନ ଭାଇ ସହ ଦେଖା ହେଲା। ସାନ ଭାଇ ଯାଇଥିଲା ତା ମାମୁଁ ଘରକୁ। ସାନ ଭାଇ ସହ ଦେଖା କରି ଆମେ ସିଧାସଳଖ ଘରକୁ ପଳେଇ ଆସିଲୁ। ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ଏଥିସହିତ ଆଜିର ମୋର ମିନି ବ୍ଲଗ୍ ଏଇଠି ଶେଷ ହେଲା। ମୁଁ କାଲି ପୁଣି ଦେଖା ହେବି ଆପଣମାନଙ୍କ ସହ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ।